Alek Saranam. Om Alek Saranam. Allah
ନବଘନ କାଳିଆ ଗି ରଙ୍ଗେ ଚାହିଲା। ବାପି ବାବୁ, ବର୍ତ୍ତମାନ ଓଡ଼ିଶାର ପରମ୍ପରା ଗୌରବକୁ ଫେରାଇ ଆଣିବା ପାଇଁ ପଦଟିଏ ମାତ୍ର ପୁରୁଣା ଓଡ଼ିଶୀ ବଡ଼ ଭାଇଙ୍କ କଣ୍ଠରୁ ନବଘନ କାଳିଆ, ନବଘନ କାଳିଆ ଗି ରଙ୍ଗେ ଚାହିଲା। ଆରେ ଗାୟକ କଳାକାର ଆମ ଅନୁଷ୍ଠାନର ଶ୍ରୀଯୁକ୍ତ ବୀଣାକର ନନ୍ଦପତି ଶତପତି ନାଥ ଶର୍ମା, ନାଥ ଶର୍ମା ନବଘନ କାଳିଆ, ନବଘନ କାଳି ଆଗି ରଙ୍ଗେ ଚାହିଲା। ନବଘନ କାଳି ଆଗି ରଙ୍ଗେ ନବଘନ କାଳିଆ, ନବଘନ କାଳି ଆଗି ରଙ୍ଗେ ଚାହିଲା। ନବଘନ କାଳିଆ, ନବଘନ କାଳି ଆଗି ରଙ୍ଗେ ଚାହିଲା। ନବଘନ କାଳିଆ ଆଜି ରଙ୍ଗେ ଚାହିଁଲା, ନବଘନ କାଳିଆ କି ରଙ୍ଗେ ଚାହିଁଲା। ଯେତେ କହିବ ନମାଳେ ଏରସର ଭାଇ ଭାଇ, ଗୀତେ କହିବ ନମାଳେ ଏରସର ଭାଇ ଭାଇ, ଆର ଗୀତେ କହିବ ନମାଳେ ଏରସର ଭାଇ ଭାଇ, ଗୀତେ କହିବ ନମାଳେ ନବଘନ କାଳିଆ, ନବଘନ କାଳି ଆଗି ରଙ୍ଗେ ଚାହିଁଲା। ନବଘନ କାଳିଆ, ନବଘନ କାଳି ଆଗି ରଙ୍ଗେ ଚାହିଁଲା, ନବଘନ କାଳି ଆଗି ରଙ୍ଗେ ଚାହିଁଲା। ଆ
শ্রোতা মন্ডলী তথা কল্যাণময়ী স্নেহময়ী মমতাময়ী পুরাণ তোষিনী মাতৃস্থানীয় ভগ্নীস্থানীয় মহিলাগণ এবং কুনি কুনি পুয় ঝিও আজি পালার তৃতীয় রাত্র এই তৃতীয় রাত্রে আপনার সম্মুখে প্রদার্পণ করা মাত্র কি মোর হার্দিক অভিনন্দন জ্ঞাপন করে আরম্ভ করেছি এক প্রারম্ভিক সঙ্গীত। এ প্রারম্ভিক সঙ্গীত আজ্ঞা চেতনা পুরুষ কৌছি মন আমি আসছি সমস্তে চাল যা জগতরে কে অমর হইকি রহি না কেবল রাম নাম সত্য, হরি নাম সত্য, কৃষ্ণ নাম সত্য, প্রভুঙ্কর নাম হচ্ছে সত্য। তেণু সর্বপ্রথমে আপনার সম্মুখে মু আরম্ভ করেছি অমল কমল চরণ কুমন ভ্রমরা তুড়ি যা বাপি টিকে পিলা মানুষ বসাই দি সারু কখাড়ু বৈতাড়ু মিশি রন্ধা হয়েছি খাইব কমল বইলে কি আজ্ঞা পদ্ম পদ্ম নিকটক ভ্রমর যায় মধু আস্বাদন করা নিমিত্ত তেণু রে মন ভ্রমর মনুকু যদি আমি ভ্রমর করে দিয়ে তাহলে সেই প্রভুঙ্কর পাদ পদ্ম নিকটক রে মন ভ্রমর তু যা মধু আস্বাদন করা আপন মানকর গোটিয়ে পদ উৎকল হন্ত যদুমণি মহাপাত্র প্রমাণ কলি
ଆଜି ବୁଢା ଘଣ୍ଟ ବଜେଇବ। ସମସ୍ତେ ବସିଲେ ତମକୁ ଛିଡ଼ା ହେଲା ସାର ମତେ ଆପଣ କହିନାହାନ୍ତି ବସିବା ପାଇଁ ଓ ତୁମକୁ ଗୋଟେ ଅଲଗା କହିବି ଚକ୍ରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା ଆଜ୍ଞା ଓଡ଼ିଆ ଜାତିର ଗର୍ବ ଗୌରବ ଓଡ଼ିଆ ଜାତିର ସ୍ୱାଭିମାନ ଯୋଉ କବିମାନଙ୍କ ପାଇଁ ଓଡ଼ିଆ କୁ ଆଜି ଛାତିରେ ହାତ ମାରିକିରି ଗର୍ବ କରୁ ଆମେ ଓଡ଼ିଆ ମଧୁକର ପଦ ଅନନ୍ତ ସେ ଦରବାରରେ ନାରାୟଣଙ୍କର ଦଣ୍ଡରେ ସେଇ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ତାଙ୍କର ମଙ୍ଗଳ କାମନା କରି ଚଲାପଥ ପୁଷ୍ପିତ କରନ୍ତୁ ଭୋଲାନ୍ଦେ କବାର ମଧୁପର ପଦ ଅନନ୍ତ ସେ ଯେ ସେ ଯେ ମଧୁପରିତ ଭଗବାନଙ୍କ ରାକ୍ଷସକୁ ବିନାଶ କରିବାର ଯିଏ ପାରଦର୍ଶୀ ତାଙ୍କ ପାଦ ଅଛି କୋଉଠି ନା ଅନନ୍ତ ଶଯ୍ୟାରେ ବଢିଆ କଥା କହିଲେ ପଦ୍ମାକରର ମୁଣ୍ଡନ ତା ସର୍ଜି ଶୁଣୁ କୁହ ପଦ୍ମା ବୋଇଲେ କି ଲକ୍ଷ୍ମୀ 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 ପଦ୍ମା ଲୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦରା ଇନ୍ଦରା ଲୋକମାତା ମା କ୍ଷୀରାଭିତ ନାରାୟଣ ତେଣୁ ମା ପରମା ଲକ୍ଷ୍ମୀଙ୍କର ପର ଯାହାଙ୍କର ପାଦ ପଦ୍ମକୁ ସଦା ସର୍ବଦା ମନ୍ତ୍ରାଳନ କରୁଛନ୍ତି ହେଲେ ହଂସ ମତରେ ହଂସ ହଂସ ଆଜ୍ଞା ଛୁଆ ହେଲେ ଯୋଗୀ ମାନଙ୍କ ମତରେ ଯୋଉମାନେ ଯୋଗ ସାଧନ କରନ୍ତି ଆତ୍ମାକୁ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚାନ୍ତୁ ସିଏ ଜାଣନ୍ତି ପ୍ରଭୁଙ୍କର ପାଦ ପଦ୍ମ ହଉଛି ଶ୍ରେଷ୍ଠ ହଂସ ମତରେ ଜାଣି ହଂସ ନା ପ୍ରତ୍ୟେକ ଦିନ ଏ ଯିବ ଏକୋଇଶ ହଜାର ଛଅଶହ ଥର ହଂସ ନାମକୁ ଆମେ ଜପୁଛନ୍ତି ଜାପୁଛନ୍ତି ତେଣୁ ଯୋଗୀ ମାନଙ୍କ ମତରେ ବାଇଶରେ ଆଜ୍ଞା ହଂସ ହଉଛି ସାର ସେ ତାର କବଳେ ବର୍ଜିଥାନ୍ତି କୁଳ କୁଳା କୁଳ ଗୋତ୍ରକୁ ବର୍ଜନ କରି ଆଜ୍ଞା ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାନ କରୁଥାନ୍ତି ଯୁଗ ଯୁଗ ହେଲେ ପରୀକ୍ଷିତ ମହାରାଜ ଯେଉଁ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାନ କରୁଥିଲେ ଆଜ୍ଞା ଖାଲି ଧ୍ୟାନ କଲେ ପ୍ରଭୁ ମିଳନ୍ତିନି ହେଲେ ଭାବକୁ ନିକଟ ଅଭାବକୁ ତେଣୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କହିଲେ ଭାବ ବିନ ଦିଆ ଠାକୁର ଆଜ୍ଞା।
ଠାକୁର ସତ୍ୟନାରାୟଣ କଣ ସେଠି ଅଛନ୍ତି କି? ଅଛନ୍ତି ନାହିଁ ସେଠି ପ୍ରଭୁ ନାହାନ୍ତି, ଏକ ନାହାନ୍ତି, ପାଞ୍ଚ ଦେବତା ଅଛନ୍ତି ତାଙ୍କ ପରିବାର ସହିତ।